ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି ରଞ୍ଜନ ବେହେରା। Welcome to my channel. Actually ମୁଁ କହିବାକୁ ଚାହୁଁଛି, ମୁଁ ମୋ ଚ୍ୟାନେଲର ନେମ୍ ଚେଞ୍ଜ କରିଛି। ମୋ ଚ୍ୟାନେଲର ନେମ୍ ହେଉଛି ଦ ସିନିଂ ସୋଲ୍ ଅଫ୍ ଓଡ଼ିଶା। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆକ୍ଚୁଆଲି ଆଜି ମୁଁ ଆପଣଙ୍କୁ ଗୋଟେ ଆମ ହିଷ୍ଟ୍ରି କହିପାରନ୍ତି, ତାକୁ ମାଇଥୋଲୋଜି କହିପାରନ୍ତି, ମୁଁ ତା ଉପରେ କହିବାକୁ ଯାଉଛି। ଆପଣ ଶୁଣିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଠିକ ଅଛି, ଏବେ ଆମେ ପଳେଇବା ଏବେ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ସେଠି ଆମେ ଯିବା ହାରି ଏବେ ବ୍ୟାଟଲ ଫିଲ୍ଡକୁ, ଯୋଉ ବ୍ୟାଟଲ ଫିଲ୍ଡରେ ଫାଇଟ ଚାଲିଛି କୌରବ ପାଣ୍ଡବ ମାନଙ୍କ ଭିତରେ, ଆଉ ତାକୁ ଲିଡ କରୁଛନ୍ତି କୌରବ ମାନେ। ଠିକ ଅଛି, ପୁଣି କିଛି ସମୟ ପରିବର୍ତ୍ତନ ପରେ ତାକୁ ପାଣ୍ଡବ ଲିଡ କରିବାରେ ଲାଗିଲେ ଆଫ୍ଟର ଭୀଷ୍ମ ପିତାମହଙ୍କର ଡେଥ୍ ପରେ। ଆକ୍ଚୁଆଲି ମେନ୍ ଜିନିଷ ହଉଛି କଣ, ଯେତେବେଳେ ବ୍ୟାଟଲ ଫିଲ୍ଡରେ ଯୁଦ୍ଧ ଷ୍ଟାର୍ଟ ହବାକୁ ଯାଉଛି, ସେତେବେଳେ କୌରବ ମାନଙ୍କର ରାଜା ଯିଏ ଧୃତରାଷ୍ଟ୍ର, ସିଏ ନିଜ ପୁଅ ମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଜାଣିବା ପାଇଁ, ଯୁଦ୍ଧରେ ପ୍ରୋବାବିଲିଟି ଜାଣିବା ପାଇଁ ଯେ କେତେ ୱିନ୍ କରିବେ କି ନାହିଁ, ସେଥିପାଇଁ ଜ୍ୟୋତିଷଙ୍କୁ ଡାକିଲେ ଏବଂ ଜ୍ୟୋତିଷଙ୍କୁ ଡାକିକି ପଚାରୁଛନ୍ତି, ମୋ ପୁଅ ମାନେ ଜିତିବେ କି ନାହିଁ ଏ ଯୁଦ୍ଧରେ? ଜ୍ୟୋତିଷ୍କ ସେଠି କହୁଛି, ମହାରାଜ, ଆପଣଙ୍କ ପୁଅ ମାନେ ଜିତିବେ, ସେଥିରେ କିଛି ମାନେ ପ୍ରୋବ୍ଲେମ ନାହିଁ, କାହିଁକିନା ସବୁ ନକ୍ଷତ୍ର ଗ୍ରହ ସବୁ କିଛି ଆପଣଙ୍କର ପୁତ୍ର ମାନଙ୍କୁ ହିଁ ସପୋର୍ଟ କରୁଛି। ତ ସେଥିରେ ଧୃତରାଷ୍ଟ୍ର ବହୁତ ଖୁସି ହେଇଗଲେ ଆଣ୍ଡ ସେ ରେଡି ହେଇଗଲେ ଯୁଦ୍ଧ ପାଇଁ। ତାପରେ ଯୁଦ୍ଧ ଷ୍ଟାର୍ଟ ହେବାକୁ ଲାଗିଲା। ଯେତେବେଳେ day to day, day to day ଯୁଦ୍ଧ ସରିବାରେ ଲାଗି ମାନେ ବିତି ଚାଲିଲା, ଦେନ୍ ସେତିକି ବେଳେ ଧୃତରାଷ୍ଟ୍ରକୁ ମାନେ ଗୋଟେ ବ୍ଲିଙ୍କ ହେଲା ଆଣ୍ଡ ସେ ପଚାରିଲେ କି, ମହାରାଜ ଜ୍ୟୋତିଷ୍କ, ଆପଣ ମୋ ପୁଅ ମାନଙ୍କର ତ ଭାଗ୍ୟ ଭବିଷ୍ୟତ ଦେଖିଥିଲେ, ନକ୍ଷତ୍ର ସବୁ ତାଙ୍କ ସପୋର୍ଟରେ ଅଛନ୍ତି, ଷ୍ଟିଲ୍ ମୋ ପିଲାମାନେ କଣ ପାଇଁ ହାରୁଛନ୍ତି? ଏଇ କଥାଟି କୋଶ୍ଚିନ୍ କରିଥିଲେ। ଦେନ୍ ଜ୍ୟୋତିଷ୍କ ମହାରାଜ କହିଥିଲେ, ମହାରାଜ ଧୃତରାଷ୍ଟ୍ର, ନକ୍ଷତ୍ର ସବୁ କିଛି ଆପଣ ପୁଅ ମାନଙ୍କ ଅଧୀନରେ ଥିଲା ଏବଂ ଆପଣଙ୍କ ପୁଅ ମାନେ ସପୋର୍ଟ କରୁଥିଲା, ବଟ୍ ଏମିତି ଗୋଟେ ସେ ଯୁଦ୍ଧ କ୍ଷେତ୍ରରେ ଶକ୍ତି ଅଛି ଯେ ଗ୍ରହ ନକ୍ଷତ୍ରକୁ ଚେଞ୍ଜ କରିସାରିଲାଣି, ତାଙ୍କର ରୋଟେସନ, ମୋସନ ସବୁ କିଛି ଚେଞ୍ଜ କରିସାରିଲାଣି। ସେଠି ଆମର ବିଦୁର ବାହାରିକି କହୁଛନ୍ତି, ମହାରାଜ, ସେ ଗ୍ରହ ନକ୍ଷତ୍ରଙ୍କର ଚେଞ୍ଜ କରିବା ଲୋକ ଆଉ କେହି ନୁହଁ, ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ। ମୋରାଲ ଅଫ ଷ୍ଟୋରି ଆପଣଙ୍କୁ କହିବାକୁ ଚାହୁଁଛି ଜଷ୍ଟ ସିମ୍ପଲରେ, ନିଜକୁ ସବୁବେଳେ ଭଗବାନଙ୍କ ଅଧୀନରେ ତ୍ୟାଗ କରିଦିଅନ୍ତୁ ଏବଂ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣ ନିଜେ ଦେଖିବେ କି ତମ ସପକ୍ଷରେ ନଥିବା ଜିନିଷ ବି ତମ ସପକ୍ଷରେ ହେଇଯିବ। And ସେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। And ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.